ଭଦ୍ରକ ଟାଉନ ଥାନା ଅଧୀନସ୍ଥ ଗଡ଼ମୁଣ୍ଡ ନିକଟରେ ସେକ୍ସ ରାକେଟ୍ ଠାବ। ଏହାକୁ ନେଇ ଏକ ଘରେ ରେଡ୍ କରିଛି ପୋଲିସ। ଚଢ଼ାଉ ସମୟରେ ଘର ଭିତରୁ ଚାରି ମହିଳା ଏବଂ ଦୁଇ ପୁରୁଷଙ୍କୁ ଉଠାଇ ନେଲା ପୋଲିସ। କିଛିଦିନ ଧରି ସେଠାରେ ସେକ୍ସ ରାକେଟ୍ ଚାଲୁଥିବା ଅଭିଯୋଗ ହୋଇଥିଲା। ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ଭଦ୍ରକରୁ ଫୋନ୍ଲାଇନ୍ରେ ଯୋଜନା ପ୍ରତିନିଧି ଦୀପ୍ତି ଅଛନ୍ତି। ଦୀପ୍ତି, ପୁରା ଘଟଣା କ'ଣ ରହିଛି ଏବଂ ଯାହା ସୂଚନା ମଧ୍ୟ ରହିଛି କି ପୋଲିସ ଏଥିରେ କିଛି ଜଣଙ୍କୁ ଗିରଫ କରିଛି, ପୁରା ଅପଡେଟ୍? ନିଶ୍ଚିତ ଭାବରେ ବିସ୍ମି, ଦେଖନ୍ତୁ ଭଦ୍ରକ ସହର ଅଞ୍ଚଳ ଥାନା ଅନ୍ତର୍ଗତ ଯଦି ଦେଖିବେ ଡଗମୁଣ୍ଡ ସ୍ଥିତ ଏକ ତିନି ମହଲା ଭଡ଼ା ଘରୁ ଏକ ସେକ୍ସ ରାକେଟ୍ ଠାବ କରାଯାଇଛି ଗତକାଲି ରାତିରେ। ତେବେ ଏହି ସେକ୍ସ ରାକେଟ୍ରେ ସମ୍ପୃକ୍ତ ଥିବା ଚାରୋଟି ମହିଳା ଏବଂ ଦୁଇଟି ପୁରୁଷଙ୍କୁ ମଧ୍ୟ ଉଠାଇ ଆଣିଛି ଟାଉନ୍ ପୋଲିସ ଏବଂ ଗିରଫ କରିଛି। ଯାହା ସୂଚନା ମୁତାବକ ରହିଛି, ଦୀର୍ଘ କିଛି ଦିନ ହବ ଏଇ ଭଡ଼ା ଘରେ ଚାଲିଥିଲା ସେକ୍ସ ରାକେଟ୍। ତେବେ ଏଠି ଗ୍ରାମବାସୀ ମାନେ ଅଭିଯୋଗ ବି ମଧ୍ୟ କରିଛନ୍ତି, ବାରମ୍ବାର ପୋଲିସକୁ ବି ଜଣେଇଲା ପରେ ବି ମଧ୍ୟ ପୋଲିସ ବିଳମ୍ବରେ ପଦକ୍ଷେପ ନେଇଛି, ଯାହାକି ଗତକାଲି ରାତିରେ ରେଡ୍ କରିଥିଲା ଏବଂ ରେଡ୍ ଭିତରେ ସମ୍ପୃକ୍ତ ଥିବା ଚାରି ଜଣ ମହିଳାଙ୍କୁ ଗିରଫ କରିବା ସହିତ ଦୁଇ ଜଣ ପୁରୁଷଙ୍କୁ ମଧ୍ୟ ଗିରଫ କରିଛି ଏବଂ କିଛି ଅନୈତିକ ଜିନିଷ ବି ମଧ୍ୟ ପୋଲିସ ଉଦ୍ଧାର କରିଛି, ଯାହା ପୋଲିସ ପକ୍ଷରୁ ସୂଚନା ମିଳୁଛି। ତେବେ ଯଦି ଦେଖିବାକୁ ଯିବା ଏଇ ଯୋଉମାନଙ୍କୁ ଗିରଫ କରିଛି ଏବଂ ତାଙ୍କ ବିରୋଧରେ ବି ମଧ୍ୟ ମାମଲା ରୁଜୁ କରିଛି, କିନ୍ତୁ ଏଠି ସ୍ଥାନୀୟ ଲୋକମାନେ ଯୋଉ ଅଭିଯୋଗ ବି ମଧ୍ୟ କରୁଛନ୍ତି, ଯେହେତୁ ଏପରି କଲୋନୀ ଭିତରେ ଏଭଳିଆ ଭଡ଼ା ଘରୁ କିପରି ଭାବରେ ଏଭଳିଆ ସେକ୍ସ ରାକେଟ୍ ଚାଲୁଥିଲା ତାକୁ ନେଇକି ପୋଲିସର ସନ୍ଦେହ ସୃଷ୍ଟି କରୁଛି ଏବଂ ପୋଲିସର କୋଉଠି ନା କୋଉଠି ଭୂମିକାକୁ ନେଇକି ମଧ୍ୟ ସ୍ଥାନୀୟ ଲୋକ ଅଭିଯୋଗ କରୁଛନ୍ତି, କାହିଁକି ନା ଦୀର୍ଘ ଦିନ ହବ ଏଇ ସେକ୍ସ ରାକେଟ୍ ଚାଲୁଥିଲା, ଯାହାକୁ ନେଇକି ସ୍ଥାନୀୟ ଲୋକ ମଧ୍ୟ ଏହା ପୂର୍ବରୁ ମଧ୍ୟ ଅଭିଯୋଗ କରିଥିଲେ ଥାନାରେ। କିଛି ବିଳମ୍ବର ହେଲେ ମଧ୍ୟ ଥାନା ଅଧିକାରୀ ଏବଂ ଗତକାଲି ରାତିରେ ଚଢ଼ଉ କରିଥିଲେ ସମ୍ପୃକ୍ତ ସେହି ସ୍ଥାନରେ ଏବଂ ସେହି କୋଠାରେ ମଧ୍ୟ ଚଢ଼ଉ କରିବା ଭିତରେ ଚାରୋଟି ମହିଳା ସମ୍ପୃକ୍ତ ଥିବା ଏବଂ ଦୁଇ ଜଣ ପୁରୁଷ ଅନୈତିକ ଅବସ୍ଥାରେ ଥିବା ବେଳେ ପୋଲିସ ତାଙ୍କୁ ଉଦ୍ଧାର କରିଛି, ଗିରଫ କରିଛି ଏବଂ ସମ୍ପୃକ୍ତ ଭାବରେ ଏଠି ସେକ୍ସ ରାକେଟ୍ ଚାଲିଥିଲା ବୋଲି ପୋଲିସ ପକ୍ଷରୁ। ସବୁଠାରୁ ବଡ଼ କଥା, ଭଡ଼ା ଘରେ ଏଭଳି କାର୍ଯ୍ୟ ଚାଲିଛି, ଏଭଳି ଅନୈତିକ କାର୍ଯ୍ୟ ଚାଲିଛି, କାହା ନଜର କିଭଳି ପଡ଼ିଲାନି ଏବଂ ଯେତେବେଳେ ପୋଲିସ ବର୍ତ୍ତମାନ ରେଡ୍ କରିଛି, ସବୁଠାରୁ ବଡ଼ କଥା ଆସୁଛି ଘରର ମାଲିକ ଏନେଇ କିଛି ପ୍ରତିକ୍ରିୟା ରଖିଛନ୍ତି କି? ନିଶ୍ଚିତ ବିସ୍ମି, ଦେଖନ୍ତୁ ଘରର ମାଲିକକୁ ପୋଲିସ ତ ପଛର ପଚାରିବ ବା ତନାଘନା କରିବ, ଯାହା ତଦନ୍ତ ପରିସରଭୁକ୍ତ କରିବ, କିନ୍ତୁ ବର୍ତ୍ତମାନ ଯାହା ପ୍ରାଥମିକ ସୂଚନା ଯାହା ମିଳୁଛି ପୋଲିସ ପକ୍ଷରୁ, ତେବେ ବର୍ତ୍ତମାନ ଯୋଉ ଚାରିଟି ମହିଳା ଯୋଉ ଉଦ୍ଧାର କରିଛି, ଚାରିଟି ମହିଳାଙ୍କ ସମେତ ଦୁଇଟି ପୁରୁଷଙ୍କୁ ମଧ୍ୟ ଉଦ୍ଧାର କରିଛି ପୋଲିସ, ଯେହେତୁ ଏଇ ଭଡ଼ା ଘରେ ଯୋଉ ତିନି ମହଲା କୋଠା ଭଡ଼ା ଘରେ ଯୋଉ ଚାଲୁଥିଲା ସେକ୍ସ ରାକେଟ୍ ତାକୁ ମଧ୍ୟ ପୋଲିସ ଟାଉନ୍ ପୋଲିସ ଠାବ କରିଛି। ତେବେ ଯୋଉ ସ୍ଥାନୀୟ ଲୋକମାନେ ଯୋଉ ସେଠିକାରେ ଯୋଉ ରହୁଛନ୍ତି ସେମାନେ ବି ମଧ୍ୟ ଅଭିଯୋଗ କରୁଛନ୍ତି, ଯେହେତୁ ବାରମ୍ବାର ଲେଡିସ ଆଉ ଜେଣ୍ଟସ ଯିବାର ସେଇ ଘରକୁ ଦେଖିଥିଲେ ଏବଂ ସମ୍ପୃକ୍ତ ଭାବରେ ସେମାନେ ସନ୍ଦେହ କରିଥିଲେ, ସନ୍ଦେହ ଭିତରେ ପୋଲିସକୁ ବି ମଧ୍ୟ ଜଣାଇଥିଲେ, କିନ୍ତୁ ପୋଲିସ ବିଳମ୍ବରେ ହେଲେ ମଧ୍ୟ ଗତକାଲି ରାତିରେ ପୋଲିସ ସେ ଭଡ଼ା ଘରେ ଚଢ଼ଉ କରୁଥିଲେ ଏବଂ ସମ୍ପୃକ୍ତ ଭାବରେ ଚାରି ଜଣଙ୍କୁ ଉଦ୍ଧାର କରିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ମାଲିକ ଯୋଉ ଘରର ଭଡ଼ା ମାଲିକ ଯୋଉ ରହିଛନ୍ତି ବିସ୍ମୟ, ଆପଣ ଯାହା ଯେପରି ଭାବରେ କହୁଥିଲେ ଭଡ଼ାର ମାଲିକକୁ ପୋଲିସ ତଦନ୍ତ ପରିସରଭୁକ୍ତ ଆଣିବ କି ନାହିଁ ତାହା ପ୍ରଶ୍ନବାଚୀ ସୃଷ୍ଟି କରୁଛି ବିସ୍ମୟ। ନିହାତି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ଅଛି। ବହୁତ ବହୁତ ଧନ୍ୟବାଦ ଦୀପ୍ତି ଆପଣଙ୍କ ସମସ୍ତ ସୂଚନା ପାଇଁ। କେତେ ଆଇଲ କେତେ ଝିଅ ତାଙ୍କୁ ଥିଲେ ଆପଣ କୋଉ ଏନ୍ଜିଓ ଚାଲିଛି କହିଲେ? କୋଉ ଏନ୍ଜିଓ ଚାଲିଛି କହିଲେ? ଏନ୍ଜିଓ ଚାଲିଛି।